ଆଉ କ'ଣ କରିବା ଆଉ ପେପର ବାହାରିଥିଲା ତ ଆଉ କ'ଣ କହନି ଟାଇଗର ଯିଏ ଦେବ ମାନେ କ'ଣ କହନି 10 ଗୋଟେ ଟାଇଗର ଲେଖା ମାନେ କ'ଣ କହନି 10 ମାନେ ତ କୋଟିଏ ଭାବୁଛୁ ନା 10 ଲକ୍ଷ ସେଇ 10 ଲକ୍ଷ ଆସିନା କେତେ କ'ଣ କରିବୁ କି ଚାଲ ଆଣିବା ନା କ'ଣ କରିବା ହଁ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି ମୁଁ ତ ଦେଖିଥିଲି ଲିପୁ ଦୋକାନ ଗୋଟେ ଟାଇଗର ଜଣେ ନେଉଥିଲା ଦେଖିଥିଲି କ'ଣ କରିବା ଚାଲ ଭାଇକି ଜଣେଇବା ଆଉ ଚାଲ ଆସ ଆସ ବିକାଶ ପାନ ଖଣ୍ଡେ ଆଣିଲୁ ମୁଁ ତୋତେ ପାନ ମାଗିନି ତୁ କ'ଣ ମତେ କ'ଣ ଖଇନି ଦଉଛୁ ତୋତେ ମୁଁ ଆର ସପ୍ତାହରେ 15,000 ଟଙ୍କା ଦେଇଥିଲି ତୁ କ'ଣ କଲୁ ହଉ ଚାଲ भाई आइलानी चेयर पका भाई चेयर ମତେ ଦେଖା ସେପଟେ ତମେ ବସିଛ ସେପଟେ କ'ଣ ନେଇ କ'ଣ ଭାଇ ବସିଥିଲେ ଏପଟେ କ'ଣ ନେଇ ବସିବା କଥା ତମେ ବସ ଭାଇ ବସ ଟାଇଗର କଥା ତ ହଁ ହଁ ଟାଇଗର କଥା କେତେ ଦବୁ ରଘୁ ଭାଇ 10 ହଉ ଦେବେ କେତେ କ'ଣ ନବ ଯାହା ଡିଲ୍ ଫାଇନାଲ ହେଇଛି ଆଉ ନିଜ ଲୋକ ଆଉ ଆପଣ ଲୋକ କ'ଣ ଚଢ଼େଇକି ଭାଇ ତମେ ଶୁଣ ତମ ଡିଲ୍ଟା ଟିକେ କମେଇବ ନା ଭାଇ ନିଜ ଲୋକ ବୋଲି ଆଳୁ ଲାଗ ତାକୁ ଆଳୁ କ'ଣ ଆଳୁ ତମେ କେତେ କ'ଣ କହୁନ ସେଇ ରେଟ୍ ହବ ଭାଇ କମେଇ ହବନି ସେଇ ରେଟ୍ ହବ ତିନି ଫାଇନାଲ ନିଜ ଲୋକ ପୁରା ପୁରା ନିଜ ଲୋକ ନିଜ ଲୋକ ବୋଲି ଭାଇ କମେଇ ଟିକେ ତମ ନାଇଁ ଆମ ନାଇଁ କେତେ ଡିଲ୍ ଫାଇନାଲ କଲ ଭାଇ ରେଟ୍ ଏଜି 5 5 ଆଉ ନିଜ ଲୋକ ବୋଲି ଗୋଟେ 3 ଫାଇନାଲ ରଘୁ କେତେ ଫାଇନାଲ ହେଲା ହଁ ଭାଇ ପୁରା 10 ହେଲା ପୁରା ମୁଣ୍ଡା ମୁଣ୍ଡି 10 ଭଗିଆ ଦେ ଦୋଷ 10 ଟା ଆଣି ଇଏ କରିଦେବୁ ଆମ ସେଇଠି ତାଳା ହେଇଯିବ ଆଗ ଦିଅ ଦିଅ ଭାଇ ଦୁଃଖ ଦେଇଗଲା दुख देगा तारनी बंधु दुख देगा तारनी ଯାଇଛି ଟାଇଗର ପାଇଁ କାହିଁ ଆସିନାହିଁ ଏଇ ଭାଇ ଆସାଇଲେନି ଆଉ ଭାଇ ଟାଇଗର ମିଳିଗଲା sorry boy तो